ନମସ୍ତେ, ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ଏକ ନୂଆ ପ୍ରସଙ୍ଗ, ଆଜିର ଏକ ମୁଖ୍ୟ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ମୁଣ୍ଡ ବୁଲାଇବା ସମସ୍ୟା। ଆସନ୍ତୁ ଜାଣିନେବା ଏହି ମୁଣ୍ଡ ବୁଲାଏ କାହିଁକି, ଏହି ମୁଣ୍ଡ ବୁଲା ସମସ୍ୟାର କାରଣ କ'ଣ, ଏହାର ନିରାକରଣ କ'ଣ, ଏହାର ସରଳ ଚିକିତ୍ସା କ'ଣ, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ମୁଣ୍ଡ ବୁଲା ଏକ ରୋଗ ନୁହେଁ, ଏହା ଏକ ଶାରୀରିକ ଅସୁସ୍ଥତାର ଏକ ଲକ୍ଷଣ। ଯଦି କୌଣସି କାରଣରୁ ଆମ ଶରୀରର ସ୍ୱାଭାବିକ ପ୍ରକ୍ରିୟାରେ ଇମ୍ବାଲାନ୍ସ ହୋଇଥାଏ, ତାହେଲେ ଏହି ମୁଣ୍ଡ ବୁଲା ସମସ୍ୟାଟି ସୃଷ୍ଟି ହୋଇଥାଏ, ଯାହା ଫଳରେ ବ୍ୟକ୍ତିର ମୁଣ୍ଡକୁ ଅସ୍ଥିରତା ବା ଟଳମଳ ହେଉଛି ବୋଲି ଅନୁଭୂତ ହୋଇଥାଏ। ଏମିତି ମୁଣ୍ଡବୁଲା ଅସୁସ୍ଥତାକୁ ଚିକିତ୍ସା ବିଜ୍ଞାନରେ ତିନି ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ପେରିଫେରାଲ, ସେଣ୍ଟ୍ରାଲ ଏବଂ ସାଇକୋଜେନିକାଲ। କିନ୍ତୁ ଏହି ବିଷୟଟି ଅତ୍ୟନ୍ତ ଜଟିଳ, ଏଣୁ ତନ୍ମଧ୍ୟରୁ ସେହି ବିଷୟ ଅନ୍ତର୍ଭୁକ୍ତ ଆଜି ଆମେ ଆଲୋଚନା କରିବା ପ୍ରମୁଖ ଦୁଇ ଗୋଟି ମୁଣ୍ଡବୁଲା ସମସ୍ୟା ଉପରେ। ପ୍ରଥମ ହେଉଛି ଭର୍ଟାଇଗୋ ଏବଂ ସେକେଣ୍ଡ ବା ଦ୍ୱିତୀୟ ହେଉଛି ଡିଜିନେସ୍। ଭର୍ଟାଇଗୋ ମୁଣ୍ଡବୁଲାରେ ବ୍ୟକ୍ତିକୁ ଅସ୍ଥିରତାର ସହ ତାର ଚତୁଃପାର୍ଶ୍ୱର ବସ୍ତୁ ଗୁଡ଼ିକ ଘୂରିବାକୁ ଲାଗିଲା ଭଳି ଅନୁଭୂତ ହୋଇଥାଏ। ବେଳେବେଳେ ଏହି ଭର୍ଟାଇଗୋରେ ବାନ୍ତି ଲକ୍ଷଣ ମଧ୍ୟ ଅନୁଭୂତ ହୋଇଥାଏ। କିନ୍ତୁ ଦ୍ୱିତୀୟ ଯେଉଁ ଡିଜିନେସ୍ ଅଛି, ସେହି ଡିଜିନେସ୍ ମୁଣ୍ଡବୁଲା ସମସ୍ୟାରେ ବ୍ୟକ୍ତିକୁ ଅସ୍ଥିରତାର ସହ ଡଙ୍ଗା ପାଣିରେ ଯେଉଁ ଟଳମଳ ହୁଏ, ସେମିତି ତାର ମସ୍ତିଷ୍କ ଟଳମଳ ହେଲା ଭଳିଆ ଅନୁଭୂତ ହୋଇଥାଏ ଏବଂ ଆଖିକୁ ଅନ୍ଧକାର ଲାଗିଲା ଭଳି ମୁଣ୍ଡଟି ଝାଇଁ କରେ। ଆସନ୍ତୁ ଜାଣିନେବା ଏହି ସମସ୍ୟାର କାରଣ କ'ଣ। ଏମିତି ମୁଣ୍ଡବୁଲା ସମସ୍ୟା ପାଇଁ ଅନେକ କାରଣ ଦାୟୀ ରହିଥାଏ। ସେଥିମଧ୍ୟରୁ ମୁଖ୍ୟତଃ ମସ୍ତିଷ୍କ ଜନିତ ସମସ୍ୟା, ଆଖି ଓ କାନ ଜନିତ ସମସ୍ୟା ଏବଂ ଏତଦ୍ ବ୍ୟତୀତ ଆହୁରି ଅନେକ କାରଣ ରହିଛି। ସେଥିମଧ୍ୟରୁ ବ୍ୟକ୍ତିକୁ ଯଦି ହାଇ ବ୍ଲଡ ପ୍ରେସର ସମସ୍ୟା ବା ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ରହିଥାଏ, କିମ୍ବା ବ୍ୟକ୍ତିକୁ ଯଦି ନିମ୍ନ ରକ୍ତଚାପ ଜନିତ ସମସ୍ୟା ବା ଲୋ ବ୍ଲଡ ପ୍ରେସର ସମସ୍ୟା ଯଦି ରୋଗ ରହିଥାଏ, ତାହେଲେ ମଧ୍ୟ ଏହି ମୁଣ୍ଡ ବୁଲା ସମସ୍ୟାଟି ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ହେଉଛି ବ୍ୟକ୍ତିକୁ ଯଦି ହାଇପୋଗ୍ଲାଇସେମିଆ ସମସ୍ୟା ବା ଲୋ ବ୍ଲଡ ସୁଗର ସମସ୍ୟା ରହିଥାଏ, ତେବେ ମଧ୍ୟ ଏହି ମୁଣ୍ଡ ବୁଲା ସମସ୍ୟାଟି ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ହେଉଛି ଶରୀରରେ ଜଳୀୟ ଅଂଶର ଅଭାବ ବା ଡିହାଇଡ୍ରେସନ ସମସ୍ୟା ରହିଥିଲେ ମଧ୍ୟ ଏହି ମୁଣ୍ଡ ବୁଲା ସମସ୍ୟାଟି ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ହେଉଛି ଶାରୀରିକ ଦୁର୍ବଳତା ବା ଷ୍ଟ୍ରେସ୍, ଟେନସନ, ଅବସାଦ, ଚିନ୍ତା। ବ୍ୟକ୍ତି ଯଦି ସର୍ବଦା ଉଦାସୀନତା ରହିଥାଏ, ସେତେବେଳେ ମଧ୍ୟ ଏହି ମୁଣ୍ଡ ବୁଲା ସମସ୍ୟାଟି ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ହେଉଛି ମୋସନ ସିକନେସ୍ ବା ଯାତ୍ରା ସମୟରେ, ଟ୍ରାଭେଲିଂ ସମୟରେ ବ୍ୟକ୍ତିକୁ ଅସ୍ଥିରତାର ଦେଖାଯିବା। ଏହି ବ୍ୟକ୍ତି ଟ୍ରାଭେଲିଂ ସମୟରେ କୌଣସି ବ୍ୟକ୍ତି ଅସ୍ଥିରତା ଦେଖାଯାଏ ବା ମୋସନ ସିକନେସ୍ ରହିଥାଏ, ସେତେବେଳେ ମଧ୍ୟ ଏହି ମୁଣ୍ଡ ବୁଲା ସମସ୍ୟାଟି ମଧ୍ୟ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ହେଉଛି ବିଭିନ୍ନ ସହଜାତ ରୋଗର ଲକ୍ଷଣ। ଶରୀରରେ ଯଦି ବିଭିନ୍ନ ପ୍ରକାର ରୋଗ ଅଛି, ତାହେଲେ ସେହି ରୋଗର ସହଜାତ ଲକ୍ଷଣ ମଧ୍ୟ ଏହି ମୁଣ୍ଡ ବୁଲା ସମସ୍ୟାଟି ମଧ୍ୟ ହୋଇଥାଇପାରେ। ଏମିତି ବିଭିନ୍ନ କାରଣ ଏହି ମୁଣ୍ଡ ବୁଲା ସମସ୍ୟା ପାଇଁ ଦାୟୀ ରହିଥାଏ। ଆସନ୍ତୁ ଜାଣିନେବା ଏହି ରୋଗର ତାର ଚିକିତ୍ସା କ'ଣ। ଏଲୋପାଥି ସିଷ୍ଟମ ଅଫ ମେଡିସିନ ଅନୁସାରେ ବିଶିଷ୍ଟ ଚିକିତ୍ସକମାନେ ରୋଗୀକୁ ଅନୁଧ୍ୟାନ କରି ବିଭିନ୍ନ ପ୍ରକାର ଔଷଧ ପରାମର୍ଶ ଦେଇଥାନ୍ତି, ଯେମିତିକି ଉଭୟ ଭର୍ଟାଇଗୋ ଏବଂ ଡିଜିନେସ୍ ପାଇଁ ବିଶିଷ୍ଟ ଚିକିତ୍ସକମାନେ ମୁଣ୍ଡବୁଲାର ସ୍ଥିତି ଏବଂ ଷ୍ଟେଜ୍ ଅନୁଯାୟୀ ହିଁ ଔଷଧ ପରାମର୍ଶ ଦେଇଥାନ୍ତି, ଯେପରିକି anti vertigo medication, histamine analogue medication, PPI group of medication, ergot alkaloids. ଏମିତି ବିଭିନ୍ନ ପ୍ରକାର ଔଷଧ ରୋଗୀର ଆବଶ୍ୟକତା ଅନୁସାରେ ପରାମର୍ଶ ଦେଇଥାନ୍ତି। ତେବେ କିଛି ଚିକିତ୍ସକମାନେ drug choice of quick response ତଥା ଆଣ୍ଟି ଭର୍ଟାଇଗୋ ମେଡିକେସନ୍ ମଧ୍ୟରେ ମେକ୍ଲିଜାଇନ୍ ହାଇଡ୍ରୋକ୍ଲୋରାଇଡ୍, Betahistine dihydrochloride, cinnarizine, prochlorperazine, metoclopramide, promethazine ଏମିତି ବିଭିନ୍ନ ପ୍ରକାର ଔଷଧ ବିଶିଷ୍ଟ ଚିକିତ୍ସକମାନେ ପରାମର୍ଶ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଆପଣ ମନ ଇଚ୍ଛା କୌଣସି ଔଷଧ ବଜାରରୁ କିଣି ଖାଆନ୍ତୁ ନାହିଁ। କେବଳ ଚିକିତ୍ସକଙ୍କ ପରାମର୍ଶ ଅନୁସାରେ, ବିଶିଷ୍ଟ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ସେବନ କରନ୍ତୁ ଏବଂ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ରୋଗର ନିରାକରଣ ସମ୍ବନ୍ଧୀୟ ଏକ ଟିପ୍ସ। ଏହି ଟିପ୍ସକୁ ଅନୁସରଣ କଲେ ଦେଖିବେ ଏମିତି ମୁଣ୍ଡ ବୁଲା ସମସ୍ୟା ଆଉ ହେବ ନାହିଁ। ପ୍ରଥମେ ହେଉଛି ହଠାତ୍ ଶୋଇକରି ଉଠନ୍ତୁ ନାହିଁ। କିଛି ବ୍ୟକ୍ତି ଅଛନ୍ତି ହଠାତ୍ ଶୋଇକରି ଉଠି ପଡ଼ିବେ, ଯାହାଫଳରେ ମୁଣ୍ଡଟି ଅସ୍ଥିରତା ଦେଖାଯିବ ଏବଂ ମୁଣ୍ଡ ବୁଲା ସମସ୍ୟା ସୃଷ୍ଟି ହେବ। ଏଣୁ ଶୋଇକରି ହଠାତ୍ ଉଠନ୍ତୁ ନାହିଁ। ପରବର୍ତ୍ତୀ ହେଉଛି ହଠାତ୍ ମୁଣ୍ଡ ହଲାନ୍ତୁ ନାହିଁ। ଏହି ମୁଣ୍ଡ ହଠାତ୍ ହଲାଇବା ଦ୍ୱାରା ମଧ୍ୟ ଏହି ମୁଣ୍ଡ ବୁଲା ସମସ୍ୟାଟି ସୃଷ୍ଟି ହୋଇପାରେ। ପରବର୍ତ୍ତୀ ହେଉଛି ନା ଉଚ୍ଚ ଧ୍ୱନି, ଡିଜେ, ମାଇକ୍ ଏବଂ ଉଚ୍ଚ ଶବ୍ଦ ଜନିତ ଧ୍ୱନିକୁ ଶୁଣନ୍ତୁ ନାହିଁ ଏବଂ ସେହି ଉଚ୍ଚ ଧ୍ୱନି ଠାରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ହେଉଛି ଅଧିକ ଚିନ୍ତା, ଅବସାଦ ଅଥବା ଷ୍ଟ୍ରେସରେ ରୁହନ୍ତୁ ନାହିଁ। ପରବର୍ତ୍ତୀ ହେଉଛି ଅତି ଆବଶ୍ୟକ ହେଲେ ଯାଇ ହିଁ ଆପଣ ଟ୍ରାଭେଲିଂ କରନ୍ତୁ। ଏଣୁ ଦୂର ଟ୍ରାଭେଲିଂ କରିବା ଏହି ଭର୍ଟାଇଗୋ ଅଥବା ଡିଜିନେସ୍ ରୋଗୀଙ୍କ ପାଇଁ ଉଚିତ ନୁହଁ। ପରବର୍ତ୍ତୀ ହେଉଛି ନିୟମିତ ଯୋଗ ବା ପ୍ରାଣାୟାମ ଧ୍ୟାନ କରନ୍ତୁ। ପରବର୍ତ୍ତୀ ହେଉଛି ମଝିରେ ମଝିରେ କାନକୁ ପରିଷ୍କାର ଭାବେ ସଫା କରନ୍ତୁ। ମନ ଇଚ୍ଛା କୌଣସି ତୈଳ ବିନା ଡାକ୍ତରଙ୍କ ପରାମର୍ଶରେ କାନରେ ପକାନ୍ତୁ ନାହିଁ। ପରବର୍ତ୍ତୀ ହେଉଛି ଭାଙ୍ଗ, ବିଡ଼ି, ଗୁଟଖା, ତମାଖୁ, ମାଦକ ଦ୍ରବ୍ୟ ବର୍ଜନ କରନ୍ତୁ। ପ୍ରଚୁର ପାଣି ପିଅନ୍ତୁ ଏବଂ ସନ୍ତୁଳିତ ପନିପରିବା ଯଥେଷ୍ଟ ପରିମାଣରେ ଖାଆନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ରୋଗର ଏକ ଘରୋଇ ଚିକିତ୍ସା କ'ଣ। ଏହି ଘରୋଇ ଚିକିତ୍ସା କରିବା ଦ୍ୱାରା ନିଶ୍ଚିତରେ ଏହି ମୁଣ୍ଡବୁଲା ସମସ୍ୟା ଥିଲେ ଉପଶମ ମିଳିପାରିବ। ଘରୋଇ ଉପଚାରକୁ ବିଚାରକୁ ନେଲେ କିଛି ବ୍ରାହ୍ମୀପତ୍ର 7ରୁ 8 ଗୋଟି ନିଅନ୍ତୁ। ସେଥିରେ ପାନ ମାଧୁରୀ 1 ଚାମଚ ମିଶାନ୍ତୁ ଓ କିଛି ମିଶ୍ରି ଦାନା 4ରୁ 5 ଗୋଟି ଏବଂ ଅଳ୍ପ ଖଣ୍ଡେ ଅଦାଟିକୁ ମିଶାଇ ଭଲ ଭାବରେ ବାଟି ପାଣି 1 ଚାମଚ ମିଶାଇ ଏକ ମିଶ୍ରଣ ରସ ତିଆରି କରି ନିୟମିତ ସକାଳୁ ସେବନ କରନ୍ତୁ। ଏବଂ ତା ସହିତ ଆଉ ଏକ ଘରୋଇ ଉପଚାର ଘି କୁଆଁରୀ ଜେଲ୍ ମୁଣ୍ଡରେ ଲଗାଇବା ଦ୍ୱାରା ମଧ୍ୟ ମୁଣ୍ଡବୁଲା ସମସ୍ୟା ଦୂର ହୋଇଯାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗସାଥୀଙ୍କ ଗହଣରେ ସେୟାର କରିବେ। ଲାଇକ୍, ସବସ୍କ୍ରାଇବ୍ କରିବାଟା ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ଏହି ଭିଡ଼ିଓଟି ଆପଣମାନେ ଦେଖୁଥିବାରୁ ଅନେକ ଧନ୍ୟବାଦ ରହୁଛି। Thank you. ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ।